Hey everyone, welcome back to my channel and welcome back to my another new mini vlog. Electronics and furniture ନାମୀ ଦାମୀ କମ୍ପାନୀର ପୂର୍ବ ସମ୍ଭାର। ଆଜି ଆକ୍ଚୁଆଲି ମୁଁ ମାର୍କେଟ ଆସିଥିଲି। ମାର୍କେଟ ଆସିବା ଭିତରେ ମାନେ ମୁଁ ଜଣେ ମଉସାଙ୍କୁ ଦେଖିଲି। ତାଙ୍କୁ ଦେଖିଲା ପରେ ମୋର ଛୁଆବେଳର ସ୍ମୃତି ଆଉ ଥରେ ତାଜା ହେଇଗଲା, କାରଣ ଏଇ ଯୋଉ ମଉସା ଆମକୁ ଏଇନା ଝାଲ ମଟର ବନେଇକି ଦଉଛନ୍ତି, ସିଏ ମୋ କ୍ଲାସ୍ 1 ଠାରୁ କ୍ଲାସ୍ 10 ପର୍ଯ୍ୟନ୍ତ ମୁଁ ତାଙ୍କଠାରୁ ହିଁ ଝାଲ ମଟର ଖାଏ। ଆଉ ସେ ବହୁତ ଟେଷ୍ଟି ବନାନ୍ତି। ଆମ ସ୍କୁଲ ପାଖକୁ ଯାଆନ୍ତି ସବୁବେଳେ, ତ ମୁଁ ତାଙ୍କଠାରୁ ହିଁ ଝାଲ ମଟର ଖାଏ। ସେ ଦେଖିକି ମତେ ବହୁତ ଖୁସି ହେଇଗଲା। ଆଉ ମୁଁ ବୋଧେ ତାଙ୍କର ବୋଧେ ଝାଲ ମଟର ଖାଇବାର ଫାଷ୍ଟ ଗ୍ରାହକ ଥିବି। ସେ ଆସୁ ଆସୁ ମୁଁ ଯାଏ ସବୁଦିନ। ଯେତେବେଳେ ସେ ଆସନ୍ତି, ମୁଁ ଆସୁ ଆସୁ ହିଁ ଯାଇକି ତାଙ୍କଠାରୁ ଝାଲ ମଟର କିଣିକି ଖାଏ। ତ ସିଏ ମତେ ଫାଷ୍ଟ ଦେଖିଲା ମାନେ ବହୁତ ଖୁସି ହେଇଗଲା ଆଉ ମୋ ସହିତ ବହୁତ ଢେର ସାରା କଥାବାର୍ତ୍ତା ହେଲୁ। ତ ଝାଲ ମଟରଟା ବହୁତ ଟେଷ୍ଟି ଥିଲା। ଆସିଲୁ ଟିକେ ମାର୍କେଟରେ ବୁଲିକି, ସେ ମଉସାଙ୍କଠୁ ଝାଲ ମଟର ଖାଇଲା ପରେ ମାନେ ମୁଁ ମୋର ଛୁଆବେଳର ସବୁତକ ସ୍ମୃତିକୁ ରିକଲ୍ କରୁଥିଲି। ଆଉ ତାପରେ ତାଙ୍କ ସହିତ କିଛିଟା କଥାବାର୍ତ୍ତା ବି ହେଲୁ। ତ ଆମେ ଏଠି ଭାଉଜ ଆଉ ନନା ମୁଁ ପଳେଇ ଆସିଛୁ। ପଳେଇ ଆସିକି ଏଠି ଟିକେ ମାର୍କେଟରେ ବୁଲୁଛୁ। ବୁଲିକି ଖାଇବା ଟିକେ ଝାଲ ମଟର ହେଲା। ତାପରେ ଟିକେ ଯିବୁ ଗୋଲ୍ଡ ଦୋକାନକୁ, କିଛିଟା ଗୋଲ୍ଡ କିଣିବାର ଅଛି। ତ ମୁଁ ତ ଖାଉରି ପିଲାଟା। ମୁଁ ଏଠି ଝାଲ ମଟର ଖାଇକି ବି ମୋ ମନ ଶାନ୍ତି ହେଲାନି। ମୁଁ ପୁଣି ଯାଇକି ଝାଲ ମଟର ଖାଇସାରିଲା ପରେ ତାପରେ ଯାଇକି ପୁଣି ବରା ତରକାରୀ ଟିକେ ଖାଇଲି। ତାପରେ ଗଲୁ ଟିକେ ଗୋଲ୍ଡ ଦୋକାନକୁ, କିଛିଟା ଗୋଲ୍ଡ କିଣିବାର ଥିଲା। ମୁଁ ସେଠି ଖାଇଲି, ତଥାପି ମୋତେ ଭୋକ ହେଲା। ପୁଣି ଆଉ ଟିକେ ଖାଇବି ବରା ତରକାରୀ। ନା ନା, ପିଆଜି ଅଛି କି? ନା ନା, ବରା ଖାଲି। ନା ନା ନା। ହଁ, ରାଗ। ହଁ, ପ୍ଲାଷ୍ଟିକରେ ଦେବେ। ତ ଝାଲ ମଟର ଖିଆ ସରିଗଲା ପରେ ମୋତେ କାହିଁ ଭାରି ଜୋରେ ପୁଣି ଭୋକ କଲା। ତ ମୁଁ ଆସିଲି ହେରି ଏଠି ଟିକେ ବରା ତରକାରୀ ଧରିକି ବସି ପଇଲି। ମୁଁ ବରା ତରକାରୀ ଖାଇଲି। ଭାଉଜଙ୍କର ଏପର୍ଯ୍ୟନ୍ତ ସେ ଝାଲ ମଟର ଖିଆ ଚାଲିଛି। ସିଏ ଝାଲ ମଟର ଖାଇବା ସରିନି। ତ ଆଶା କରୁଛି ଏ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। Till then, take care, bye.